ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀଙ୍କ ମଧ୍ୟରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଏସ୍ପି ବି ଯୁଗଳ କିଶୋର କୁମାର ଥାନା ଅଧିକାରୀମାନଙ୍କୁ ବଦଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସହଦେବଖୁଣ୍ଟା ଥାନାର ନୂଆ ଆଇଆଇସି ଭାବେ କମଳଲୋଚନ ଭୂୟାଁଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ସେଠାରେ ଥିବା ଅଧିକାରୀ ପରେଶ କୁମାର ରାଉତଙ୍କୁ ଶିଳ୍ପାଞ୍ଚଳ ଥାନାକୁ ବଦଳି କରାଯାଇଛି। ସେହିପରି ବସ୍ତା ଥାନା ଅଧିକାରୀ ଧନେଶ୍ୱର ସାହୁଙ୍କୁ ଜଳେଶ୍ୱର ଥାନାକୁ ବଦଳି କରାଯାଇଛି। ତାଳସାରୀ ମେରାଇନ୍ ଥାନାର ଦାୟିତ୍ୱ ବିଶ୍ୱରଞ୍ଜନ ରାଉତରାୟଙ୍କୁ ମିଳିଥିବା ବେଳେ ସେଠାରେ ଥିବା ଆଇଆଇସି ସୁଜାତା ଖମାରୀଙ୍କୁ ଔପଦା ବଦଳି କରାଯାଇଛି। ଔପଦା ଓଆଇସି ପ୍ରଶାନ୍ତ କୁମାର ଜେନାଙ୍କୁ ସିଂଲା ବଦଳି କରାଯାଇଥିବା ବେଳେ ସିଂଲା ଥାନା ଅଧିକାରୀ ସୁବ୍ରତ କୁମାର ବେହେରାଙ୍କୁ ଖଇରାକୁ ବଦଳି କରାଯାଇଛି। ଖଇରା ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କୁ ରେମୁଣା ଥାନାକୁ ବଦଳି କରାଯାଇଛି। ରେମୁଣା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକଙ୍କୁ ବସ୍ତା ଥାନାର ଦାୟିତ୍ୱ ଦିଆଯାଇଛି। ସିମୁଳିଆ ଥାନା ଅଧିକାରୀ ସଞ୍ଜୟ କୁମାର ପରିଡ଼ାଙ୍କୁ ଖନ୍ତାପଡ଼ା ବଦଳି ହୋଇଥିବା ବେଳେ ସିମୁଳିଆ ଥାନାରେ ପରଶୁରାମ ସାହୁଙ୍କୁ ନିଯୁକ୍ତ କରାଯାଇଛି। ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ସୋର ବଦଳି ହୋଇଛି ଓ ସୋର ଥାନା ଅଧିକାରୀ କ୍ଷମାସାଗର ପଣ୍ଡାଙ୍କୁ ବାଲେଶ୍ୱର ସଦର ଥାନାକୁ ବଦଳି କରାଯାଇଛି। ହେଡକ୍ୱାର୍ଟରରେ ଥିବା ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ଚାନ୍ଦିପୁର ଥାନାର ଦାୟିତ୍ୱ ଦିଆଯାଇଛି। ଚାନ୍ଦିପୁର ଥାନା ଅଧିକାରୀ ପ୍ରଭଞ୍ଜନ ବେହେରାଙ୍କୁ ବ୍ରହ୍ମପୁର ଥାନାକୁ ବଦଳି କରାଯାଇଛି। ବ୍ରହ୍ମପୁର ଥାନା ଅଧିକାରୀଙ୍କୁ ରୂପସା ବଦଳି କରାଯାଇଛି। ଏହାସହ 2 ଜଣ ଇନ୍ସପେକ୍ଟର ଓ ଏଏସ୍ଆଇଙ୍କୁ ନୂଆ କରି ବଦଳି କରାଯାଇଛି। ତେବେ ଏକାଥରକେ ସବୁ ଥାନା ଅଧିକାରୀଙ୍କ ବଦଳିକୁ ନେଇ ଚର୍ଚ୍ଚା ଜୋର ଧରିଛି।